ପିଲାମାନେ ତୁମେମାନେ ସମସ୍ତେ ଭଲରେ ଥିବ ନିଶ୍ଚୟ। ମୁଁ ମମତା ପାତ୍ର। ଆଜି ଆମେ ସୌରଜଗତ ବିଷୟରେ ଜାଣିବା। ଆମ ମହାକାଶରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟଜନକ ଜିନିଷରେ ଭରା ଓ ରହସ୍ୟପୂର୍ଣ୍ଣ, ଯେଉଁଥିରେ ରହିଛି ଅଗଣିତ ଅସୀମ ସୌରମଣ୍ଡଳ। ତା ମଧ୍ୟରୁ ଆମ ସୌରମଣ୍ଡଳ ଅନ୍ୟତମ। ଆମ ସୌରମଣ୍ଡଳରେ ରହିଛି ଗୋଟିଏ ସୂର୍ଯ୍ୟ, ଯାହା ଚାରିପାଖରେ ଗ୍ରହମାନେ ଘୂର୍ଣ୍ଣନ କରନ୍ତି, ଯାହାକି ଆମ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ଏହା ବ୍ୟତୀତ ଆମ ସୌରଜଗତରେ ରହିଛି 8ଟି ଗ୍ରହ। ଏହି 8ଟି ଗ୍ରହ ମଧ୍ୟରୁ ବୁଧ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ବୁଧ ଗ୍ରହର ପରିକ୍ରମଣ ସମୟ 88 ଦିନ, ଆବର୍ତ୍ତନ ସମୟ 59 ଦିନ। ତା ପରବର୍ତ୍ତୀ ଗ୍ରହ ଶୁକ୍ର ଗ୍ରହ 255 ଦିନ ପରିକ୍ରମଣ ସମୟ ନିଏ, ଆବର୍ତ୍ତନ ସମୟ 243 ଦିନ। ତାପରେ ରହିଛି ଆମ ପୃଥିବୀ। ଏହାର ପରିକ୍ରମଣ ସମୟ 365 ଦିନ, ଆବର୍ତ୍ତନ ସମୟ 1 ଦିନ। ପୃଥିବୀର ପରବର୍ତ୍ତୀ ଗ୍ରହ ହେଉଛି ମଙ୍ଗଳ ଗ୍ରହ। ଏହା ପରିକ୍ରମଣ ସମୟ 687 ଦିନ, ଆବର୍ତ୍ତନ 1 ଦିନ। ତା ପରବର୍ତ୍ତୀ ଗ୍ରହ ବୃହସ୍ପତି। ବୃହସ୍ପତିର ପରିକ୍ରମଣ ସମୟ 11 ବର୍ଷ 11 ମାସ, ଆବର୍ତ୍ତନ ସମୟ 9 ଘଣ୍ଟା 56 ମିନିଟ୍। ବୃହସ୍ପତି ପରେ ଶନି। ଶନି ଗ୍ରହର ପରିକ୍ରମଣ ସମୟ 29 ବର୍ଷ 5 ମାସ, ଆବର୍ତ୍ତନ ସମୟ 10 ଘଣ୍ଟା 40 ମିନିଟ୍। ୟୁରାନେସ୍। ୟୁରାନେସ୍ର ପରିକ୍ରମଣ ସମୟ 84 ବର୍ଷ, ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ୍। ନେପଚ୍ୟୁନ୍। ନେପଚ୍ୟୁନ୍ର ପରିକ୍ରମଣ ସମୟ 164 ବର୍ଷ 16 ଘଣ୍ଟା 7 ମିନିଟ୍। ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼, ବୁଧ ସବୁଠାରୁ ଛୋଟ ଗ୍ରହ। ଶନି ଗ୍ରହ ଚାରିପାଖରେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତାରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ବୃହସ୍ପତି, ଶନି, ୟୁରେନସ୍ ଓ ନେପଚ୍ୟୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ଅବସ୍ଥିତ, ଏଣୁ ଏମାନଙ୍କୁ ବହିଗ୍ରହ କୁହାଯାଏ। ଏହା ବ୍ୟତୀତ ଆମ ପୃଥିବୀର ଗୋଟିଏ ଉପଗ୍ରହ ରହିଛି, ଯାହାର ନାମ ଚନ୍ଦ୍ର। ଧନ୍ୟବାଦ।